ଶୀର୍ଷକ ଆଜି ବି ମନେ ପଡ଼େ। ଲେଖା ଶ୍ରୀ ପ୍ରଶାନ୍ତ କୁମାର ପଣ୍ଡା, ଅଧ୍ୟାପକ, ଉଦ୍ଭିଦ ବିଜ୍ଞାନ ବିଭାଗ। ଆଜି ବି ମନେ ପଡ଼େ ସେଇ ଅତୀତର ଅବିସ୍ମରଣୀୟ ଇତିହାସ। ମନର ଦିଗହଜା ଦିଗ୍ବଳୟ ପାଚେରୀ ଭିତରେ ସାଇତି ରଖିବାକୁ ଚେଷ୍ଟା କଲେ ବି ମୁଁ ପାରେନି। ସମୁଦ୍ରର ଢେଉ ପରି ବାରମ୍ବାର ମନେପଡ଼େ ସେଇ ରୋମାଞ୍ଚିତ ଛବିର ଦୃଶ୍ୟପଟ। ପାହାଡ଼ ବକ୍ଷକୁ ଚିରି ଆସିଥିବା ଶ୍ୟାମଳ ନଈଟିଏ ପରି କେଶ, ହାଲୁକାଏ ପବନରେ ଯେମିତି ତରଙ୍ଗିତର ଦୃଶ୍ୟ, ମସୃଣ ଗାଲର ସୂର୍ଯ୍ୟର ତୀକ୍ଷ୍ଣ ରଶ୍ମିର ପ୍ରତିଫଳିତର ଦୃଶ୍ୟ ଯେ ମୋ ପାଇଁ ଅବିସ୍ମରଣୀୟ ଇତିହାସ। ହୃଦୟର ଟାଙ୍ଗରା ଭୂଇଁରେ ପ୍ରେମର ସବୁଜିମା ରଙ୍ଗରେ ମୁଁ ଯେ ରଙ୍ଗିତ। ବସନ୍ତ ଋତୁରେ ବୃକ୍ଷର କଅଁଳିଆ ପତ୍ର ଜନ୍ମ ନେଲା ଭଳି ମୋ ମନରେ ପ୍ରେମ ଉଦ୍ଭାସିତ। ନିର୍ଜନ ନିଶବ୍ଦ ଅଙ୍କାବଙ୍କା ରାସ୍ତା ମଧ୍ୟରେ ତମେ ଆଉ ମୁଁ ପାଦରେ ପାଦ ମିଳେଇ ଚାଲିବା ଯେ ଥିଲା ନିଆରା ଅନୁଭୂତି। ତମ ଆଖିର ତୀକ୍ଷ୍ଣ ରଶ୍ମି ଯେ ମୋ ହୃଦୟରେ ଭରିଥିଲା ଅସରନ୍ତି ଆସକ୍ତି। ତମ ଉର୍ମିଳ ତନୁ ମୋ ହୃଦୟରେ ସ୍ପର୍ଶରେ ଯେ କମ୍ପିତ। ତମ ସାନ୍ନିଧ୍ୟରେ ମୋ ଦେହର କମ୍ପନ ଦ୍ୱିଗୁଣିତ। ସତରେ ଆଜି ଯେ ସେସବୁ ଇତିହାସ। ସତରେ କିଏ ଜାଣିଥିଲା ବିଶ୍ୱାସର ବାଲିବନ୍ଧଟିଏ ଗଢ଼ି ଉଠିବା ଆଗରୁ କେମିତି କେଜାଣି ଅସରାଏ ବର୍ଷା ଭାଙ୍ଗିଦେବ ବୋଲି। କିଏ ଜାଣିଥିଲା ଅସୁମାରି ଆଶା, ପଥହରା ନାବିକ, ବ୍ୟର୍ଥ ସ୍ୱପ୍ନ ଯନ୍ତ୍ରଣା ଦେବ ବୋଲି। ଆଜି ବି ମନେପଡ଼େ ସେଇ ଅତୀତର ଅବିସ୍ମରଣୀୟ ଇତିହାସ। ଆଜି ବି ମନେପଡ଼େ ସେଇ ଅତୀତର ଅବିସ୍ମରଣୀୟ ଇତିହାସ।